ଯେତିକି ଖାଦ୍ୟ ଆମେ ଖାଇଛନ୍ତି ସମସ୍ତେ ଆମ ଅଞ୍ଚଳରେ ଏଗୁଡ଼ା ମିଳୁଛି ଆମ ବାଡ଼ିରେ ଆମେ ଲଗେଇଛନ୍ତି ଆମ ଅଞ୍ଚଳରେ ଯେଉଁ ଖାଦ୍ୟ ଗୁଡ଼ା ସବୁ ଅଛି ଏଠି ଉପଲବ୍ଧ ଯେଉଁଗୁଡ଼ା ମିଳୁଛି ସେଇଗୁଡ଼ା କ'ଣ ସେ କେତେ ଭାଗରେ ବିଭକ୍ତ କରାଯାଇଛି ତା କେତେ ପ୍ରକାର କେଉଁ ଖାଦ୍ୟ ଖାଇଲେ ଆମର କେଉଁ ଶକ୍ତି ମିଳେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ହେବ ନାହିଁ କେଉଁ ଖାଦ୍ୟ ଆମେ ପ୍ରତିଦିନ ଭୋଜନ କରିବା ଦରକାର ସେଇଗୁଡ଼ା ଆଜି ସବୁ ଆମେ ବୁଝିବା ଏଇ ଯେଉଁ ଖାଦ୍ୟ ସବୁ ଆମେ ଆଜି ଚିହ୍ନଟ କରିଛନ୍ତି ଆଣିକି ଏଇଟା ସବୁ ପ୍ରକାର ଖାଦ୍ୟ ଏଠି ଅଛି ଯେଉଁଗୁଡ଼ାକ ଏଠି ନାହିଁ ଉପଲବ୍ଧ ତମକୁ ଜଷ୍ଟ ଉଦାହରଣ ଦେଉଛି ମୁଠି ଶାଗର ଗୋଟେ ମୁଠି ଶାଗ ଉଦାହରଣ ଦେଉଛି ମୁଠି ଶାଗ ତ ଆମର ସବୁ ସିଜିନରେ ମିଳେନି କି ଆମ୍ବ ବି ମଧ୍ୟ ସବୁ ସିଜିନରେ ମିଳେନି ମୁଠି ଶାଗ କେତେବେଳେ ମିଳେ ଯେତେବେଳେ ଆମର ବିଲର ଧାନ ଯେତେବେଳେ ଅମଳ ସରିଯାଏ ସେତେବେଳେ ଆମର ବିଲ ଯେତେବେଳେ ଶୁଖି ଆସେ ଯେତେବେଳେ ଫାଟେ ସେତେବେଳେ ଆମର ମୁଠି ଶାଗ ଜନ୍ମ ନିଏ ସେତେବେଳେ ଆମେ ମୁଠି ଶାଗ ପାଇପାରିବା ସେତେବେଳେ ଆମେ ଖାଉ ସବୁ ସିଜିନରେ ପାଇପାରିବାନି ତ ସେଥିପାଇଁ ମୁଁ କ'ଣ କରିଛି ସେଠି ଗୋଟେ କାଗଜ ଟୁକୁରାରେ ମୁଠି ଶାଗ ବୋଲି ଲେଖିକି ରଖିଛି ସମସ୍ତେ ବୁଝୁଛନ୍ତି ତ ତାପରେ ଆମେ କ'ଣ ବୁଝିବା ଆଉ ଯେଉଁ ଖାଦ୍ୟ ଆମର ଏଠି ଉପଲବ୍ଧ ନାହିଁ ମାଛ ମାଂସ ଅଣ୍ଡା ଯାହା ସବୁ ଆଣିବା କଥା ସେଗୁଡ଼ାକୁ ମୁଁ ଏଠି କାଗଜ ଟୁକୁରାରେ ଲେଖିକି ରଖିଛି ଆମେ ଏବେ ଜାଣିବା କ'ଣ ଆମ ଯେଉଁ ଏଠି ଖାଦ୍ୟ ଗୁଡ଼ାକ ସବୁ ଉପଲବ୍ଧ ଅଛି ତାହା କେତେ ପ୍ରକାର କ'ଣ ଏଇ ଖାଦ୍ୟ ଗୁଡ଼ାକ ଆମର 3 ଭାଗରେ ବିଭକ୍ତ କରାଯାଇଛି 3 ଗୋଟିଏ ଖାଦ୍ୟ ଗୁଡ଼ିକ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ ଗୋଟେ 1 2 ହେଉଛି ଶରୀର ଗଠନକାରୀ ଖାଦ୍ୟ 3 ନମ୍ବର ହେଉଛି ଆମର ରୋଗ ପ୍ରତିରୋଧକ ଖାଦ୍ୟ ସେଇଟାକୁ ଆମେ ପ୍ରଥମେ ଜାଣିବା ଆମେ ଯେତିକି ଖାଦ୍ୟ ଏଠି ରଖିଛନ୍ତି ୟା ଭିତରେ ଆମର କେଉଁଗୁଡ଼ାକ ରହିଲା ଶକ୍ତି ପ୍ରଦାନକାରୀ ଖାଦ୍ୟ ସେଇଟା କ'ଣ କ'ଣ ଆମର ଚାଉଳ ଅଟା ଚାଉଳ ଚୁଡ଼ା এইগুড়াক সবু আমার হচ্ছে শক্তি প্রদানকারী খাদ্য এই খাদ্য কোণ খাইলে আমার কোণ হব না আমার শক্তি যোগাইবারে সাহায্য করবে শরীর গঠনকারী খাদ্য শরীর গঠনকারী খাদ্য হচ্ছে পুষ্টিসার খাদ্য সেইটা আমার অনেক মাছ মাংস অন্ডা ঘিও দুধ দহি ছানা বিভিন্ন প্রকার ডালি কোড়াঠ মুগ এগুড়াক হচ্ছে আমার কোণ পুষ্টিসার জাতীয় খাদ্য যেটাকে আমার শরীরের বিকাশ করবে এই খাদ্য খাইলে শরীর গঠনকারী খাদ্য যেটা আমার যে অন্ডা উপলব্ধ ଅଛି ଆଉ କିଛି ସାମଗ୍ରୀ ଆମେ ଆଣିନାହାନ୍ତି ପୁଷ୍ଟିସାର ଜାତୀୟ ଡାଲିଟେ ଅଛି ଅଣ୍ଡା ଅଛି ଆଉ କିଛି ଆଣିନାହାନ୍ତି ତ ଏଠି ମୁଁ କ'ଣ କରିଛି ନା କାଗଜ ଟୁକୁରାରେ ତୁମକୁ ବୁଝିବା ପାଇଁ ଏଠି ଲେଖିକି ରଖିଛି ସବୁ ଏଠି ଅଛି ଡାଲି କୋଳଥ କ୍ଷୀର ମାଛ ମାଂସ ଅଣ୍ଡା ଦହି ଦୁଧ ଏଟା ହେଉଛି ଆମର କ'ଣ ଶରୀର ଗଠନ କରିବାରେ ଆମକୁ ସାହାଯ୍ୟ କରିବ ତୃତୀୟରେ କ'ଣ ରହିଲା ଆମର ରୋଗ ପ୍ରତିରୋଧକ ଖାଦ୍ୟ এই খাদ্যগুড়িক କ'ଣ ହେବ ନା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ନିୟନ୍ତ୍ରଣ କରିବ এই ଖାଦ୍ୟ